ଗୋଟେ ସେକେଣ୍ଡ ସାର୍, ମୁଁ ଜାଣିଛି ଆପଣଙ୍କ ମାଆଙ୍କ ବଡି ମୋ କିଡ଼ନୀ ଆସେପ୍ଟ କରୁନି, ହେଲେ ଆପଣ ଚିନ୍ତା କରନ୍ତୁନି, ସବୁକିଛି ଠିକ୍ ହେଇଯିବ। ଧୈର୍ଯ୍ୟ ଧରି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଡକ୍ଟର ଆଶା ଛାଡ଼ିଦେଲେ, ଆଉ ତମେ ମୋତେ ପ୍ରାର୍ଥନା କରିବାକୁ କହୁଛ? ପ୍ରାର୍ଥନାର ଶକ୍ତି ଔଷଧ ଠାରୁ ବି ଅଧିକ। ତାହେଲେ ତମେ ମୋ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛ? କୋଉ ଚ୍ୟାଲେଞ୍ଜ? ତମ ପ୍ରାର୍ଥନାରେ ମୋ ମମ୍ ସୁସ୍ଥ ହେଉଛନ୍ତି କି ନାହିଁ ଦେଖିବା, କିଏ ଜିତୁଛି ଆଉ କିଏ ହାରୁଛି। ଭାଗ୍ୟ ହାତ ଡୋରି ଆଜି ସନ୍ଧ୍ୟା 7:30।